ନମସ୍କାର, ବାସ୍ତୁ ଇନ୍ ସିଭିଲ୍ ଇଞ୍ଜିନିୟରିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ବାସ୍ତୁ ଅନୁଯାୟୀ ଆମେ କେମିତି ଘରର ପ୍ଲାନ୍ ଡିଜାଇନ୍ କରିବା, ସେ ବାବଦରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆମେ କେମିତି ନିଜ ଘରକୁ ନିଜେ ଡିଜାଇନ୍ କରିବା ବାସ୍ତୁ ଅନୁଯାୟୀ, ସେ ବିଷୟରେ ମୁଁ ଆପଣମାନଙ୍କୁ ଶିଖେଇବି। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ବାସ୍ତୁଶାସ୍ତ୍ରକୁ ଛାଡ଼ିକି ସିଭିଲ୍ ଇଞ୍ଜିନିୟରିଂ ବାବଦରେ ମଧ୍ୟ ମୁଁ ଆପଣଙ୍କୁ କିଛି ଆଇଡ଼ିଆ ଦେବି। ଯେମିତି ହେଲା ଫାଉଣ୍ଡେସନ୍ କେମିତି ହେବ, ବ୍ରିକ୍ ୱାର୍କ କେମିତି ହେବ, ସ୍ଲାବ୍ କାଷ୍ଟିଂ କେମିତି ହେବ, ଫିନିସିଂ ୱାର୍କ କେମିତି ହେବ, ଟେକ୍ନିକାଲ ଆଇଡ଼ିଆ ମଧ୍ୟ ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଦେବି। ସେଇଥିପାଇଁ ମୋର ଭିଡ଼ିଓ ମାନେ ସବୁ ଦେଖିବା ପାଇଁ ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଆଜି ଫାଷ୍ଟ ଡେରେ ଆମେ ଶିଖିବା ବାସ୍ତୁ ଅନୁଯାୟୀ ଆମ ଘରେ ମୁଖ୍ୟ ଦ୍ୱାରଟା କେଉଁଠି ରହିବା କଥା। ମୁଖ୍ୟ ଦ୍ୱାର ଆମର ଯଦି ପୂର୍ବ ଦିଗ ଅଛି କେଉଁଠି ରହିବା କଥା, ଉତ୍ତର ଦିଗ ଯଦି ଅଛି କେଉଁଠି ରହିବା କଥା। ଜେନେରାଲି ସମସ୍ତେ କୁହନ୍ତି ପୂର୍ବ ଦିଗ ଆଉ ଉତ୍ତର ଦିଗ ଶୁଭ। ଆଉ କିଛି ଲୋକଙ୍କର ଦକ୍ଷିଣ ଦିଗ ମୁହାଁ ବି ଘର ହେଇପାରେ, ପଶ୍ଚିମ ମୁହାଁ ବି ହେଇପାରେ। ସେଇଠି ଯଦି ହେବ ଆମ ମୁଖ୍ୟ ଦ୍ୱାରଟା କେଉଁଠି ହେବା କଥା, ଉତ୍ତର ଦିଗ ଯଦି ହେବ କେଉଁଠି ହେବା କଥା। ସବୁ ଦିଗର ସବୁ ପୋଜିସନ୍ ତ ଶୁଭ ନୁହଁ ନା। ସେଇଥିପାଇଁ ଆମେ ଏଇଠି ଦେଖିବା ଯେ କେଉଁ ଦିଗରେ କେଉଁ ପୋଜିସନ୍ଟା ଭଲ। ବର୍ତ୍ତମାନ ଫଟୋ ମାଧ୍ୟମରେ ଆପଣ ଦେଖୁଥିବେ ଆମ ପ୍ଲଟ୍ରେ ବାସ୍ତୁ ଦେବତା କେମିତି ବିଦ୍ୟମାନ ଥାନ୍ତି। ଆମେ ମୁଖ୍ୟ ଦ୍ୱାର କେଉଁଠି ଚୟନ କରିବା ଆଗରୁ ପ୍ରଥମେ ଆମେ ଆମ ପ୍ଲଟ୍ର ପ୍ରତ୍ୟେକ ଦ୍ୱାରକୁ 9 ଭାଗରେ ବିଭକ୍ତ କରିବା। ଆମେ 9 ଭାଗ କାହିଁକି କରୁଛେ? ବାସ୍ତୁଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିଗରେ 9ଟି ଦ୍ୱାର ଥାଏ। ସବୁ ଦିଗ ମିଶିକି 36ଟା ଦ୍ୱାର। 36ଟା ଦ୍ୱାରରେ 36ଟା ଦେବାଦେବୀଙ୍କର ପ୍ରଭାବ ଥାଏ। ଆମେ ସେ ଅନୁଯାୟୀ ମୁଖ୍ୟ ଦ୍ୱାରର ଚୟନ କରିବା। ଫାଷ୍ଟ ଆମେ ଦେଖିବା ପୂର୍ବ ଦିଗ। ଯଦି ଆମ ପ୍ଲଟ୍ର ମୁହଁଟା ଯଦି ପୂର୍ବ ମୁହାଁ ହେଇକି ଅଛି, ଆମେ ଏଇ 9 ଭାଗ ଯେଉଁ ବିଭକ୍ତ କରାହେଇଛି ଦେଖୁଥିବେ, ମୁଁ ଏରୋ ମାର୍କିଂ କରିଦେଇଛି। ଏରୋ ମାର୍କିଂ ଯେଉଁଠି କରିଛି ଏଇଟା ହେଉଛି 9ଟା ପଦ। 9ଟା ପଦରୁ ପ୍ରଥମ ଦ୍ୱିତୀୟ ଛାଡ଼ିକି ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇ 5ଟା ପଦରେ ଆମେ ଯଦି ଆମର ମୁଖ୍ୟ ଦ୍ୱାର କରିବା ସେଇଟା ବହୁତ ଶୁଭ ବୋଲି କୁହାଯାଏ। କିନ୍ତୁ ପ୍ରଥମ ଦ୍ୱିତୀୟ ଏତେ ଖରାପ ନୁହଁ, କିନ୍ତୁ ଏତେ ଭଲ ବି ନୁହଁ। କିନ୍ତୁ ଶେଷ 2ଟା ଦ୍ୱାର ଏଇଟା ହେଉଛି ରୋଗର ଦ୍ୱାର ବୋଲି କୁହାଯାଏ। ଏଥିପାଇଁ ଯଦି ଆମ ଦିଗ ଯଦି ପୂର୍ବ ଦିଗ ଅଛି, ଆମେ ସବୁବେଳେ ଏଇ 5ଟି ପଦରେ ଆମେ ଆମ ଦ୍ୱାର କରିବା। ସେମିତି ଯଦି ଆମର ଉତ୍ତର ଦିଗ ଅଛି, ଉତ୍ତର ଦିଗରେ ମୁଁ ଦେଖନ୍ତୁ ଏରୋ ମାର୍କ କରିଦେଇଛି, 2ଟା ପଦ ଛାଡ଼ିକି 1 2 3 4 5 ଏଇ ଜାଗାରେ ଆମେ ଯଦି ଆମର ମୁଖ୍ୟ ଦ୍ୱାର କରିବା ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ଶୁଭ। ସେମିତି ପଶ୍ଚିମ ଦିଗରେ ମାର୍କ କରିଦେଇଛି, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇ ଜାଗାରେ ଯଦି ଆମେ ଯଦି ମୁଖ୍ୟ ଦ୍ୱାର କରିବା ପଶ୍ଚିମ ଦିଗରେ ବି ଶୁଭଙ୍କର। କିନ୍ତୁ ଦକ୍ଷିଣ ଦିଗରେ ଜେନେରାଲି ସମସ୍ତେ ବି କହନ୍ତି ଯେ ଦକ୍ଷିଣ ଦିଗରେ ଦ୍ୱାର କରିବାଟା ଶୁଭ ନୁହଁ। ସେଇଥିପାଇଁ ଯଦି ଦକ୍ଷିଣ ଦିଗ ହେଇଥିବ ତାହେଲେ ପ୍ରଥମ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚତୁର୍ଥ ପଦରେ ଗୋଟେ ଏକା ପୋଜିସନ୍ ଅଛି ଯେଉଁଠି ଆମେ ଦକ୍ଷିଣ ମୁହାଁ ହେଇଥିଲେ ମୁଖ୍ୟ ଦ୍ୱାର କରିପାରିବା। ଯଦି ଆମେ ନୂଆ ପ୍ଲଟ୍ ଯଦି କେଉଁଠି କିଣୁଛେ ଆଉ ଆମ ପାଖରେ ଯଦି ଅପସନ୍ ଅଛି ଯେ ଆମେ ପ୍ଲଟ୍ ଡିସାଇଡ଼୍ କରିବାର, ସବୁବେଳେ ଚେଷ୍ଟା କରନ୍ତୁ ପୂର୍ବ କିମ୍ବା ଉତ୍ତର ଦିଗର ପ୍ଲଟ୍ ମୁହାଁ ହେଇଥିଲା ପ୍ଲଟ୍ କିଣିବା ପାଇଁ। କାହିଁକି ପୂର୍ବ ଦିଗକୁ କୁହନ୍ତି ଐଶ୍ୱର୍ଯ୍ୟର ଦିଗ ଆଉ ଉତ୍ତର ଦିଗକୁ କୁହନ୍ତି ଧନର ଦିଗ। ଏ 2ଟା ଦିଗ ଯଦି ପ୍ରକୃତିରେ ହେଇଥାଏ ମୁହଁ ପ୍ଲଟ୍, ସେଇ ଦିଗକୁ ଚୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସୁନ୍ଦର ଓ ଆକର୍ଷଣୀୟ କରନ୍ତୁ, ଯାହାଦ୍ୱାରା କି ବାସ୍ତୁଶାସ୍ତ୍ର ଅନୁଯାୟୀ ବି କୁହାଯାଇଛି ଯେ ମୁଖ୍ୟ ଦ୍ୱାର ଯେତେ ସୁନ୍ଦର ହେବ ଘରର ଐଶ୍ୱର୍ଯ୍ୟ ବୃଦ୍ଧି ସେତିକି ହେବ, ଧନର ଆଗମନ ସେତେ ଅଧିକା ହେବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ସବୁବେଳେ ଘରର ମୁଖ୍ୟ ଦ୍ୱାର ଯେତେବେଳେ ତିଆରି କରୁଛନ୍ତି, ମନେ କରନ୍ତୁ ଘରେ 5ଟି ଦ୍ୱାର ଅଛି, ଘରର ବେଡ଼ରୁମ୍ ହେଲା କି ଡ୍ରଇଂ ରୁମ୍ ହେଲା, ସବୁ ଦ୍ୱାରଠୁ ମୁଖ୍ୟ ଦ୍ୱାରର ଉଚ୍ଚତା ସବୁବେଳେ ଟିକେ ଅଧିକା ରଖିବେ। ମନେ କରନ୍ତୁ ଯଦି 6 ଫୁଟ ରଖିଲେ ଅଲଗା ଡୋର୍ର ହାଇଟ୍, ମୁଖ୍ୟ ଦ୍ୱାରର ରଖିବେ 7 ଫୁଟ, ଯଦି ଅଲଗା ଦ୍ୱାରର ରଖିଲେ 7 ଫୁଟ, ମୁଖ୍ୟ ଦ୍ୱାରର ହାଇଟ୍ ରଖିବେ 8 ଫୁଟ। ସବୁବେଳେ ଅଲଗା ଦ୍ୱାରଠୁ ମୁଖ୍ୟ ଦ୍ୱାରର ହାଇଟ୍ ଟିକେ ଅଧିକା ସବୁବେଳେ ରଖିବେ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ଡବଲ ଡୋର୍ କରିବା ପାଇଁ ଚେଷ୍ଟା କରିବେ। ବାସ୍ତୁ ଅନୁଯାୟୀ ମୁଖ୍ୟ ଦ୍ୱାର ଡବଲ ଡୋର୍ ହେଲେ ବହୁତ ଭଲ। ଆଉ ଯଦି ବଡ଼ ଦ୍ୱାର ଆମେ କରିବା, ଡବଲ ଡୋର୍ କଲେ ହିଁ ସୁନ୍ଦର ଦେଖାଯିବ, ସୁନ୍ଦର ମଧ୍ୟ ଦେଖାଯିବ, ବାସ୍ତୁ ଅନୁଯାୟୀ ଶୁଭ ମଧ୍ୟ। ତ ଆଜି ତ ଆମେ ଜାଣିଲେ ମୁଖ୍ୟ ଦ୍ୱାରର ପୋଜିସନ୍ କେଉଁଠି ହେବା କଥା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବେଡ଼ରୁମ୍ କେଉଁଠି ହେବ, ଡ୍ରଇଂ ରୁମ୍ କେଉଁଠି ହେବ, କିଚେନ୍ କେଉଁଠି ହେବ, ବାଥରୁମ୍ କେଉଁଠି ହେବ, ଏସବୁ ଜିନିଷ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଶେଷରେ ଆଉ ଥରେ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ। ଏମିତି ସବୁ ଭିଡ଼ିଓ ମୁଁ ଆଗକୁ ଗୋଟେ ପରେ ଗୋଟେ ନେଇକି ଆସିବି। ତାପରେ ଟେକ୍ନିକାଲ ଜିନିଷ ମଧ୍ୟ ମୁଁ ଆଗକୁ ଭିଡ଼ିଓରେ ବତେଇବି, ଆମେ କେମିତି ନିଜ ଘରକୁ ନିଜେ ଆମେ ଡିଜାଇନ୍ କରିକି ନିଜେ ଘର ତିଆରି କରିବା, ସେସବୁ ବିଷୟରେ ଆମେ ଆଗକୁ ଧୀରେ ଧୀରେ ଜାଣିବା। ଶେଷରେ ଆଉ ଥରେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।